ଆଚ୍ଛା, ଇଏ ତୀର ମରାମରି କେସ୍ ଜାଣିଛନ୍ତି? ଆଗରୁ ଶୁଣିଛି ବହୁତ। କେଉଁଥିରେ ମାରନ୍ତି, ଆଖିରେ ନା ହାତରେ? ଦୁଇଟା କରିପାରିବେ ଆପଣ? ମାନେ ତମେ କେଉଁଥିରେ ଧୁରନ୍ଧର? ମୁଁ ନା ଆଖିରେ ତ ମାରେନି, ହାତରେ ମାରେ ଆଉ। ଆଚ୍ଛା ଏ ଭାଇନା, ଇଏ ତୀର ମରା ଆପଣ କେଉଁଥିରେ ଧୁରନ୍ଧର, ଆଖିରେ ନା ଏ ହାତରେ? ଇସାରା ଆଉ ମାନେ ପୁରା ଏମିତି ଗୋଟେ ମାରିଦେଲେ, ଏଇ ଧଇଲା ଧଇଲା ଭାଇ, ଏଇଥର ମାରିଛନ୍ତି, ଆଉ ଥରେ ମାରିଲେ, ଆଉ ଥରେ ମାରିଲେ। ଆଚ୍ଛା ଇଏ ଭାଇ ହାଲକେଇକି ମାରିଲେ ଆଉ, ଭାଇଙ୍କର ବହୁତ ଅଭିଜ୍ଞତା। ଆଚ୍ଛା ଆମେ ଇଏ ତୀର ମରାବର ଗୋଟେ ଖେଳିବା, ଆପଣଙ୍କୁ ସବୁ ଯାହା ସାଜ ସରଞ୍ଜାମ ଏଇଠି ଅଛି, ସଜ ସଜ ଅନେକ ଫିଲ୍ମ ଯାଇଛି, ମାନେ ଦେଖିକି ଆପଣ ଜାଣୁଥିବେ କେମିତି ତୀର ଗୁଡ଼ାକ ସବୁ ଯାଏ। ହବନି, ନାଖିଲା ନାଇଁ, ସିଧା ନ। ଆମ ଖେଳ ଏଇଠି ସରିଛି, ଆଖିରେ ଯିଏ ତୀର ମାରୁଥିଲେ ସିଏ ହେଲେ 32, ଯିଏ ହାତରେ ତୀର ମାରୁଥିଲେ ସାର୍ କେତେ? 45। ଆଚ୍ଛା ଇଏ କଣ ଖସିଗଲା ମୋ ଭାଇ? ଅଭ୍ୟାସ ନାହିଁ। ଅଭ୍ୟାସ ନାହିଁ ତମର? କିନ୍ତୁ ଆମର ଏଠି ଅଭ୍ୟାସ ଅଛି, ଅଧିକ ଅଭ୍ୟାସ ଅଛି। ନାଇଁ ଭାଇ କ୍ରିକେଟ ଖେଳନ୍ତି ତ, ସେଥିପାଇଁ ଅଭ୍ୟାସ ଅଛି। ଆଚ୍ଛା ଆପଣ କ୍ରିକେଟ ଖେଳନ୍ତି? ମୁଁ ଆସେ ଏଠି ଖେଳେ ଇନ୍ଡୋରେ ଡେଲି। ଆଚ୍ଛା ଆପଣ କିଛି ଖେଳନ୍ତିନି, କିନ୍ତୁ ଗୋଟେ ଖେଳ ମୁଁ ଜାଣିଲି ଆପଣ ସାଂଘାତିକ ରେଟ୍ରେ ଖେଳନ୍ତି, ସେଇଟା ମ୍ୟାରେଡ଼ ହେଇସାରିଲା ପରେ ସବୁ ବନ୍ଦ। ଓ ହଉ, ତେବେ ଭାଇ ଇଏ ରହିଲା ଆପଣଙ୍କ ପାଇଁ, ଅନେକ ଅନେକ ଧନ୍ୟବାଦ ଭାଇ। ଆପଣଙ୍କୁ କେମିତି ଲାଗିଲା? ବହୁତ ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ। ଯାହା ହଉ ଅର୍ଗସ ନ୍ୟୁଜ୍ ଚ୍ୟାନେଲ ଏଭଳିଆ ଗୋଟେ ମାନେ ପ୍ରୋଗ୍ରାମ କରିଛନ୍ତି, ବହୁତ ବଢ଼ିଆ। ଧନ୍ୟବାଦ, ଆପଣଙ୍କ ସହିତ ଖେଳିକି ଆମକୁ ବି ବହୁତ ମଜା ଲାଗିଲା, ଥ୍ୟାଙ୍କ ୟୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।